ଜୟ ସିଆରାମ। ଆଜି ଆମେ ସମସ୍ତେ ଏକତ୍ରିତ ହୋଇକି ରାମ ମନ୍ଦିରର ବାର୍ଷିକୋତ୍ସବ ସୁନ୍ଦରକାଣ୍ଡ ପାଳନ କଲୁ। ପ୍ରତି ବର୍ଷ ଆମେ ଏମିତି ବହୁତ ଆନନ୍ଦ ଉଲ୍ଲାସର ସହିତ ସୁନ୍ଦରକାଣ୍ଡ ପାଳନ କରିଥାଉ। ମାନେ ଆମେ ବର୍ଷ ସାରା ଚାହିଁକି ବସିଥାଉ ଯେ ଆମର କାର୍ତ୍ତିକ ମାସରେ ଏମିତି ଗୋଟେ ଯାତ୍ରା ଭଳିଆ ଯେମିତି ଅଯୋଧ୍ୟା ପାଲଟିଯାଏ ରାମ ମନ୍ଦିର। ତେଣୁ ଆମେ ଆମେ ସତସଙ୍ଗୀ ବର୍ଷ ସାରା ସତସଙ୍ଗ କରୁ, 40 ଜଣ ସତସଙ୍ଗୀ ଅଛୁ। ସମସ୍ତେ ଆମେ ଆମ ସମସ୍ତଙ୍କ ଆୟୋଜନରେ ସୁନ୍ଦରକାଣ୍ଡ ହୋଇଥାଏ। ପ୍ରାୟ 2000ରୁ 2500 ଭିତରେ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ହୋଇଥାଏ। ଆଉ ତ ଦେଖୁଛନ୍ତି ଲୋକାରଣ୍ୟ କେମିତି ହେଇଛି, ଲୋକମାନେ ବହୁତ ଖୁସି ପାଠ କରିକି। ସକାଳ 8ଟାରେ ହୋମ ଯଜ୍ଞ ଆରମ୍ଭ ହୋଇଯାଏ, କର୍ତ୍ତା ବସନ୍ତି, ତାପରେ 9:30 ବେଳକୁ ପାଠ ହୁଏ। ଆମର ଯିଏ 1 ନମ୍ବର ହନୁମାନ ମନ୍ଦିର ରାମନାରାୟଣ ବାବା, ସବୁଠୁ ପ୍ରସିଦ୍ଧ ସନ୍ଥ ଯିଏ, ସିଏ ପାଠ କରନ୍ତି। ଲୋକମାନେ ତାଙ୍କ ପାଠରେ ବହୁତ ଖୁସି ହୁଅନ୍ତି, ତେଣୁ ଆମେ ବି ବହୁତ ଖୁସି। ଆଜି ଆମ ପ୍ରୋଗ୍ରାମ ବହୁତ ସକ୍ସେସ୍ ହେଇଛି। ପ୍ରାୟ 8ଗଡ଼, ଢେଙ୍କାନାଳ, ପୁରୀ, ବହୁତ ଜାଗାରୁ ଲୋକମାନେ ଆସିଛନ୍ତି। ସବୁ ଜାଣିଯାଇଛନ୍ତି ସେ ନିଶ୍ଚୟ କାର୍ତ୍ତିକ ମାସରେ ନିଶ୍ଚୟ ଆସିବେ ସେମାନେ। ପ୍ରସାଦ ତ ପ୍ରାୟ ଆଜି ମନ୍ଦିରକୁ ଯେତେ ଲୋକ ଆସିବେ କେହି ଯିବେନି, ଯେମିତି ଦର୍ଶନ କରିବାକୁ ଆସିଥାନ୍ତୁ। ଆମେ ତ ଆମ ଆୟୋଜନରେ କିଛି ଯୋଗାଡ଼ କରି ସବୁ କଲେକ୍ସନ୍ କରି କରିଛୁ, କିନ୍ତୁ ଆଜି ମନ୍ଦିରକୁ ଯେତେ ଲୋକ ଆସିବେ କେହି ଫେରିକି ଯିବେନି, ସମସ୍ତେ ପ୍ରସାଦ ସେବନ କରିବେ ଖୁସିରେ। ଆଉ ଆମେ ସେଥିପାଇଁ ବହୁତ ଖୁସି। ଜୟ ସିଆରାମ।